नमस्कार ब्रेकिंग न्यूज को स्वागत करुच्ची मुझे वर्तमान जहाँ सब बड़ ब्रेकिंग न्यूज आसी केन्द्रापड़ा महाकालपड़ा ब्लॉक बत्तीघर निकट में डंगा बुड़ी एथेरे जड़े महिला मृत्यु घटना बेले आठ जन निखोज हो जाते हुकीटोला बुलवाक जाए फेरुवा बेले बुड़ जाए डंगा निखोज मध्य छः जन शिशु अच्छा पिकनिक करने को जाता बेले लोक मैंने डंगार फेरुले तेज डंगे प्राय पचास जन लोक थे भारसाम्य हर डंगाटी बुड़ जा स्थानीय लोक मैंने उद्धार कार्य जारी रखिंट तेरे जुआर जो उद्धार कार्य बर्तमान बाधाप्राप्त हो डंगे समस्त जात्री पारादीप भूतमुंडी अंचल यही डंगे कोड़े जन जापर क्षमता थी बेले पचास रु अधिक लोक जाते तेरे डंगे लाइफ जैकेट किसी सुरक्षा व्यवस्था नाला स्थानीय लोके उद्धार कार्य करें निकटस्थ डाक्तरखाना को नि बर्तमान जहाँ सब गुरुत्वपूर्ण खबर केन्द्रापड़ा महाकालपड़ा ब्लॉक बत्तीघर निकट में डंगा बुड़ जा बर्तमान से डंगे जहाँ सूचना रोचे महिला मृत्यु घटा बेले आठ जन निखोज हो जाते पिकनिक रे समय चली बर्तमान भोजी समय कटापाई जाते छुट्टी कटापी प्राय चालीस जन जाते छोट बड़ समुदाय मिसी घटना डंगा बर्तमान बुड़ जाइए आम कथे जहाँ खबर पहुँचला बर्तमान से छाड़ी था प्राय साढ़े पांच छटार के समय पखापाखि से छाड़ी जेहेतु सन्ध्या पखापाखि आसाला तब डंगा जेहेतु यार कैपेसिटी 20 जन 20 रु 25 जन टप्पाटा तेणुक से डंगाटा तार भारसाम्य हर बस तेणुक बर्तमान सुधा किसी लोक निखोज अच्छा उद्धार कार्य स्थानीय अंचल किसी लोक मैंने उद्धार करतमान से पाखे उपर बस तेणुक स्थानीय लोक मैंने सहज रही किसी मत्स्यजीवी मान भी सहज रही सहयोग फल कि बर्तमान सठिक आम पाखे अपडेट पहुँची पारे मुबर आम से पाखे जड़े अच्छी बंगाल लोक परिचित महाकालपड़ार से ताकि फोन लगे मुझे बुझिली से कहले आम मो डी दीटा पठे सब उधार कर दे छुआ पिला के मिलूना से टपाटा से खबर मिलला जे से परीक्षा करने को पट को अणई पड़े से डंगा अणई हो पड़ा अणई पड़े पड़े उल्टी पड़ा कि कौन कही पार नहीं से छुआ पिला के मिलूना आउ एने अधिक सूचना देवक आम सहित फोन लाइन में जोड़ी आम पारादीप प्रतिनिधि ज्ञानेन्जय महांती तेज ज्ञानेन्जय जहाँ सूचना रही डंगा बुड़ी और जड़े महिला मृत्यु होता बेले आठ जन निखोज अच्छा एने अधिक कौन अपडेट अच्छी आप बोध हुए जोगाजोग विच्छिन्न हो जाए तबे केन्द्रापड़ा महाकालपड़ा ब्लॉक बत्तीघर निकट में डंगा बुड़ी होती जड़े महिला मृत्यु घटा बेले आठ जन वर्तमान सुधा निखोज अच्छा हुकीटोला बुलवाक जाए फेरुवा बेले एक दुर्घटना घटी जो थे निखोज मध्य सब बड़ कथ हो निखोज मध्य छः जन शिशु अच्छा आउ एक दुर्भाग्यपूर्ण कथ जे डंगार का क्षमता रही था 20 जन जापर भले क्षमता था कि जहाँ सूचना आसूरी 50 रु अधिक लोक डंगे जाते डंगे लाइफ जैकेट किंवा अन्य कौन सुरक्षा व्यवस्था नाला स्थानीय लोक बर्तमान उद्धार कार्य जारी रखा बेले निकट डाक्तर पठा जाए कि आउ एक दुखद घटना हो बर्तमान जुआर जो उद्धार कार्य बाधाप्राप्त हो डर समस्त जात्री पारादीप भूतमुंडे अंचल केन्द्रापड़ा महाकालपड़ा ब्लॉक बत्तीघर निकट में जो डंगा बुड़ी दुर्घटनाटी घटी से जड़े महिला मृत्यु होता बेले आठ जन वर्तमान सुधा निखोज अच्छा स्थानीय लोक मान सहायता खोजाखोजी चली किसी मत्स्यजीवी मैंने सामिल अच्छा तेज आम सहित जोड़ी फोन लाइन बर्तमान पारादीप प्रतिनिधि ज्ञानेन्जय ज्ञानेन्जय कौन अधिक अपडेट अच्छे आप हाँ निश्चित भाव में सूर्य देखु मु प्रथम कही रखी ये निहाती गोटे दुखद घटना बोली आम कही पारा कारण नववर्ष पालन करने बुलाई ब्लॉक रो जो हसीना ग्राम अच्छी से ग्राम रो 50 जन पुरुष महिला एवं छोट पिला माने दुकान जो डंगा साहाज्य जाते हुकटोला बुलाई फेर पर डंगार भारसाम्य हरि डंगा बुड़ जाता कि सूर्य गोटे कथा कह पड़ो बड़ कथा उठू जो डंगे से जहां आम प्रतिक्रिया नहीं जड़े से ग्राम रे वृद्ध वृद्धों आम प्रतिक्रिया नहीं से कही जितेबले डंगे जाऊ से वृद्ध जन मना करते कारण ये डंगार भारसाम्य से जन ना कारण डंगे डंगार भारसाम्य थी मात्र 10-20 जन कि जेहेतु 50 जन से डंगे जाते प्रथम से वृद्ध जन मना करते ये डंगे जावाटा ठीक नुहे तेणुक डंगे जाते फेरला बेले जो भारसाम्य रही डंगार ढल से डंगा बुड़ी जाता कि जहां आम पाखे सूचना अच्छी बर्तमान सुधा बर्तमान उद्धार कार्य से स्थानीय लोक मान द्वारा चली जा उद्धार कार्य चली जहां भी सूचना अच्छी बर्तमान
ଯେ ଆମେ ଯାହା ତାଙ୍କ ସେଠୁ ସୂଚନା ଆମେ ଦେଉଥିଲୁ ଯେ ବର୍ତ୍ତମାନ ସୁଦ୍ଧା 8 ଜଣ ନିଖୋଜ ଥିଲା ବେଳେ ଜଣଙ୍କର ମୃତଦେହ ମିଳିପାରିଛି ଆଉ ସେ ଜଣଙ୍କର ବି ପରିଚୟ ମଧ୍ୟ ମିଳିପାରିଛି। ସେମାନେ ପ୍ରଭାତୀ ସ୍ୱାଇଁ ବୋଲି ଜଣେ ମହିଳାଙ୍କର ମୃତ୍ୟୁ ହେଇଛି। ତେଣୁ ବର୍ତ୍ତମାନ ଯେହେତୁ ରାତି ସମୟ ତେଣୁ ନିଶ୍ଚିନ୍ତ ଭାବରେ ଇଏ 1ରେ ରାତି ସମୟ 2ରେ ଶୀତ ଦିନ ତେଣୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କାର୍ଯ୍ୟ ଟିକେ ବିଳମ୍ବିତ ହେଉଛି କିନ୍ତୁ ତଥାପି ସମସ୍ତେ କାରଣ ଯେଉଁ ଯୋଉ ଜାଗାରେ ଘଟଣା ଘଟିଛି ସେ ଜାଗାରେ ଗାଡ଼ିରେ ଯିବା ଆସିବା ରାସ୍ତା ନାହିଁ ଯେହେତୁ ଡଙ୍ଗାରେ ଯିବାକୁ ପଡିବ ସେ ଜାଗାରେ ଯାଇ ଉଦ୍ଧାର କରିବା ପାଇଁ ତେଣୁ ନିଶ୍ଚିନ୍ତ ଭାବରେ ସେ ଜାଗାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକମାନେ। ସୂର୍ଯ୍ୟ ତେବେ ଜ୍ଞାନଞ୍ଜୟ ବର୍ତ୍ତମାନ ବଡ କଥା ହଉଛି ଯେଉଁମାନଙ୍କୁ ଡାକ୍ତରଖାନା ନେଇଯାଇଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ? ଦେଖନ୍ତୁ ସୂର୍ଯ୍ୟ, ଯେହେତୁ ଆମେ ବର୍ତ୍ତମାନ ପାରାଦୀପର ଯୋଉ ପାଖରେ ଯୋଉ ଆମର ଚଉମାଣି ଅଛି ଘାଟ ଆମେ ସେଇଠି ବର୍ତ୍ତମାନ ଅଛୁ। ଯେହେତୁ ଇଏ ଘଟଣାଟା ଘଟିଛି ମହାକାଳପଡ଼ା ଯୋଉ ନିପାଣିଆ ଯୋଉ ନଈର ଯୋଉ ନିପାଣିଆ ବୋଲି ଗୋଟେ ଜାଗା ଅଛି ସେଇ ଜାଗାରେ ଘଟଣା ଘଟିଛି। ନିଶ୍ଚିତ ଭାବରେ ହୁଏତ ଯୋଉ ଉଦ୍ଧାର ଯୋଉମାନଙ୍କୁ ଉଦ୍ଧାର କରାଯାଇଛି ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିବ ବୋଲି ଯାହା ଆମକୁ ସୂଚନା ମିଳୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସଠିକ୍ ସୂଚନା ଆସିନି ସେଥିରେ କିଏ କିଏ କେତେ ଜଣ ଯାଇଥିଲେ ଏବଂ ଯୋଉ ଯୋଉ ହସିଣା ଗ୍ରାମରୁ କେତେ ଜଣ ବି ଯୋଉ ନିଖୋଜ ହେଇଛନ୍ତି ସେଥିରୁ କିଛି ପିଲା ନିଖୋଜ ଅଛନ୍ତି କିମ୍ବା ବର୍ତ୍ତମାନ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ତେଣୁକରି ଆମ ପାଖକୁ ଯେହେତୁ ସଠିକ୍ ସୂଚନା ଆସିପାରେନି ତେଣୁକରି ବର୍ତ୍ତମାନ ଦେଖନ୍ତୁ ଯୋଉ ହସିଣା ଗ୍ରାମରେ ଏ ଘଟଣା ଘଟିଛି ଯୋଉ ହସିଣା ଗ୍ରାମର ଲୋକମାନେ ଯୋଉ ଯାଇଥିଲେ ସେଠୁ ଏଇ ହସିଣା ଗ୍ରାମରୁ ବି ମଧ୍ୟ 2ଟି ଡଙ୍ଗାକୁ ମଧ୍ୟ ପଠାଯାଇଛି ସେ ଘଟଣା ଜାଗାକୁ। ହୁଏତ ଯୋଉ ଉଦ୍ଧାର ଯୋଉମାନେ ହେଇଯାଇଛନ୍ତି ତାଙ୍କୁ ଘରକୁ ଫେରେଇ ନେବା ପାଇଁ ଏପଟରୁ ଏଇ ଚହୁଣମାଣି ଘାଟରୁ ବି ମଧ୍ୟ 2ଟି ଡଙ୍ଗା ପଠାଯାଇଛି। ତେଣୁକରି ଯେହେତୁ ନଦୀର ଆସି ଘାଟ ପାଖକୁ ଆସିବାର ସମୟ ନିହାତି 2.5 ଘଣ୍ଟାରୁ 3 ଘଣ୍ଟା ଲାଗିବ ତେଣୁକରି ଆମେ ବର୍ତ୍ତମାନ ଘାଟ ଅପେକ୍ଷା କରି ରହିଛୁ ସେମାନଙ୍କର କୋଉମାନେ ଉଦ୍ଧାର ହେଇକି ଆସୁଛନ୍ତି ଏବଂ କଣ ଅବସ୍ଥା ରହିଛି ନିଶ୍ଚିତ ଭାବରେ ଜଣାପଡ଼ିଯିବ। ସୂର୍ଯ୍ୟ ଦେଖନ୍ତୁ ଜ୍ଞାନଜୀ, ଏଠି ଆମେ କହିପାରିବା ଏକ ବଡ କଥା ଯେ ଏଭଳି ଘଟଣା ନୂଆ ନୁହେଁ, ଏଭଳି ଘଟଣା ଆଗରୁ ମଧ୍ୟ ଘଟିଛି ଏବଂ ଯଦି ଆମେ ମନେ ପକାଇବା କିଛି ଦିନ ତଳେ ସମ୍ବଲପୁରରେ ମଧ୍ୟ ସମାନ ଭଳି ଏକ ଘଟଣା ଘଟିଥିଲା। ତେବେ ବଡ଼ କଥା ହେଉଛି ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ କିମ୍ବା କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ଏଠି ଆମେ କହିପାରିବା କି ସଚେତନତାର ଅଭାବ ରହୁଛି କେଉଁଠି ନା କେଉଁଠି? ନିଶ୍ଚିତ ଭାବରେ ସୂର୍ଯ୍ୟ ଆମେ ଏଇଥିପାଇଁ କହିପାରିବା କାରଣ ଯେହେତୁ ଦେଖନ୍ତୁ ଜଣେ ଯେତେବେଳେ ଏଇ ଗ୍ରାମର ଲୋକମାନେ ଯେତେବେଳେ ଏଇ ଡଙ୍ଗାକୁ ନେଇକି ଯାଉଥିଲେ ସେଠି ଗୋଟେ ବୃଦ୍ଧ ନିହାତି ଏମାନଙ୍କୁ ଅଟକେଇଥିଲେ ଏବଂ କହିଥିଲେ ଇଏ ଡଙ୍ଗାର ଭାରସାମ୍ୟ ସେତିକି ନୁହେଁ, ଯେତିକି ଲୋକ ଯାଉ ଯିବା କଥା ଏ ଡଙ୍ଗାର ତାଠାରୁ ଅଧିକ ଲୋକ ଯାଉଛନ୍ତି। ନିଶ୍ଚୟ ଜ୍ଞାନଜୀ, ଆପଣଙ୍କୁ ଟିକେ ବର୍ତ୍ତମାନ ଅଟକେଇବାକୁ ଚାହିଁବି। ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଣେ ଉଦ୍ଧାରକାରୀ, ଯେଉଁ ବ୍ୟକ୍ତି ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ, ବାବୁଲି ଗିରି। ବାବୁଲି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ କେମିତି ଥିଲା ସେ ସମୟର ଦୃଶ୍ୟ ଆପଣ ଯେତେବେଳେ ଉଦ୍ଧାର କଲେ? ଆଜ୍ଞା, ସେ ସମୟରେ ଥିଲା ନଈରେ ପୁରା ପାଣି ଫୁଲ ଥିଲା ଜୁଆର ଟାଇମ। ଆଜ୍ଞା, ହ୍ୟାଲୋ। ହଁ କୁହନ୍ତୁ। ହଁ, ଜୁଆର ଟାଇମ ଏବଂ ସେମାନେ ହୁକ୍ତୁଲା ଯାଇଥିଲେ ଟୁରିଷ୍ଟ ବୁଲିବା ପାଇଁ। ଆଜ୍ଞା, ସେପଟୁ ହୁକ୍ତୁଲାରୁ ଫେରିବା ପରେ ଆମର ଯୋଉ ବତୀଘର ମନସା ମନ୍ଦିର ବାଲିଘାଟ ପାଖରେ ସେମାନେ ଡଙ୍ଗିଟା ଅଟକେଇକିରି ଯାଇଥିଲେ ଝାଡା ଏବଂ ହେବା ପାଇଁ ଏବଂ ସେ ପାଣି ନେଇକିରି ଯେତେବେଳେ ଡଙ୍ଗିରେ ଉଠିଛନ୍ତି ସେ ଡଙ୍ଗିର କାପାସିଟି ଥିଲା କମ୍, ତେଣୁ 53 ଜଣ ଲୋକ ସେ ଡଙ୍ଗିରେ ଯେତେବେଳେ ଉଠିଛନ୍ତି ସେ ଲୋକ ଏପଟ ସେପଟ ହବା ଭିତରେ ସେ ଡଙ୍ଗାଟା ପଲଟି ଯାଇଛନ୍ତି। ଯେତେବେଳେ ପଲଟିଲା ପରେ ସେ ସାମ୍ନାରେ ଯୋଉ ଜାଗାରେ ଡଙ୍ଗିଟା ପଲଟି ଯାଇଛନ୍ତି ତା ସାମ୍ନାରେ ସବୁ ଗଛ ଏବଂ ସେ ଗଛ ତଳେ ସବୁ ପାଣି ଏବଂ ସେ ଗଛ ପାଖରେ ଯେମିତି ମାଡ଼ ହେଇଯାଇଛି ଡଙ୍ଗିଟା, ସେ ଡଙ୍ଗି ଯେତେବେଳେ ପଲଟି ଯାଇଛି କିଛି ଲୋକ ଆମ ସେଠି ଲୋକାଲ ପିଲା ସବୁ ଥିଲେ ସେ ଜାଗାରେ ଏବଂ ମୁଁ ବି ଆସି ଉପସ୍ଥିତ ହେଇକି ଯେତେବେଳେ ଦେଖିଲେ ଏଇସବୁ ସେଇ ଲୋକଙ୍କୁ ସବୁ ଉଦ୍ଧାର ହେଲା ଏବଂ ସେ ଡଙ୍ଗିଟା ଯେତେବେଳେ ପଲଟି ଯାଇଥିଲା ସେ ପିଲାକୁ ନଗେଇକିରି ସେ ଡଙ୍ଗିଟାକୁ ସିଧା କରାଗଲା ଏବଂ ତା ଭିତରେ ଜଣେ ମହିଳା ଡେଡ୍ ହେଇଯାଇଛନ୍ତି ଆଉ ସମସ୍ତଙ୍କୁ ଉଦ୍ଧାର କରି ତାଙ୍କୁ ନିଆଁ ଫିଆ ନଗେଇକିରି ଏବଂ ନୂଆ କମ୍ବଳ ଲୁଗା ଯେତିକି ଯାହା ଦବା କଥା ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଖବର ପାଇ ଆମର ଅତନ ବାବୁ ବିଧାୟକ ସମସ୍ତଙ୍କୁ ମେସେଜ ଦେଇକିରି ସମସ୍ତଙ୍କୁ ପଠାଇଛନ୍ତି, କଲେକ୍ଟର ବାବୁ ଏବଂ ଏସପି ଆଇଆଇସି ମେଡିକାଲ ଟିମ୍ ଏବଂ ତାଙ୍କର ସବୁ ସୁବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ ବିଧାୟକ ନିଜେ ଆସୁଛନ୍ତି ଏ ଜାଗାକୁ। ଆଜ୍ଞା, ତେବେ ବାବୁଲି ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେତେବେଳେ ଆପଣ କହୁଛନ୍ତି ଡଙ୍ଗାଟି ପଲଟି ଯାଇଥିଲା ଆପଣମାନେ ତାକୁ ପୁଣି ସିଧା କଲେ, ତେବେ ବଡ କଥା ହଉଛି ସେତେବେଳେ କିଛି ଛୋଟ ପିଲା ତା ଭିତରେ ଥିଲେ କି? ନାଇଁ ନାଇଁ ଆଜ୍ଞା, ଆମେ ସେତେବେଳେ ପିଲା ନଗେଇକିରି ସେ ଡଙ୍ଗାକୁ ସିଧା କରି ସେ ଜାଗାରେ ଟୋଟାଲ ତାଙ୍କୁ ଅଲେଇକିରି ଟୋଟାଲ ତାକୁ ଆମେ ସର୍ଚ୍ଚ କଲୁ, ଜମା ଗୋଟେ ନାହିଁ ସେ ଜାଗାରେ। ଆଜ୍ଞା, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ବାବୁଲି ବାବୁ ଆପଣଙ୍କର ଏଭଳି ସାହସିକତା କାର୍ଯ୍ୟ ପାଇଁ। ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ଯାହା ବର୍ତ୍ତମାନ
ସୂଚନା ଆସୁଛି ଯେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘର ନିକଟରେ ଯେଉଁ ଡଙ୍ଗା ବୁଡ଼ି ହୋଇଛି ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ମହିଳାଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ପ୍ରଭାତୀ ସ୍ୱାଇଁ ନାମକ ମହିଳା ଜଣଙ୍କର ମୃତ୍ୟୁ ହୋଇଛି ଏବଂ 8 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ହୁକିଟୋଲା ବୁଲିବାକୁ ଯାଇଥିଲେ, ଏମାନେ ପିକନିକ୍ ସାରି ଫେରୁଥିଲେ, ଫେରିବା ବେଳେ ଏଭଳି ଏକ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଡଙ୍ଗାର ଯେଉଁ ଦକ୍ଷତା ରହିଛି, ଡଙ୍ଗାର କାପାସିଟି 50 ଜଣ ଲୋକ ନେବାର ଥିଲା, କିନ୍ତୁ ସେଥିରେ 20 ଜଣ ଲୋକ ଯିବାର ଥିଲା, କିନ୍ତୁ 50ରୁ ଅଧିକ ଲୋକ ସେଥିରେ ଯାଇଥିଲେ। ପୁଣି ଥରେ ଫେରିବି, ଜ୍ଞାନେନ୍ଦ୍ରିୟ ମହାନ୍ତି ଅଛନ୍ତି ଆମ ପାରାଦୀପ ପ୍ରତିନିଧି। ଜ୍ଞାନେନ୍ଦ୍ରିୟ, ଯେଭଳି ଭାବେ ଆପଣ ଶୁଣୁଥିଲେ ବାବୁଲି ଜଣେ ଉଦ୍ଧାରକାରୀ ଥିଲେ, ସେ ଯାହା ଆମକୁ ସୂଚନା ଦେଲେ କି ସେମାନେ ନିଶ୍ଚୟ ଭାବେ ବହୁତ ସାହାଯ୍ୟ କରିଛନ୍ତି ଏବଂ କିଛି ମତ୍ସ୍ୟଜୀବୀ ମଧ୍ୟ ଏଥିରେ ସାହାଯ୍ୟ କରିଛନ୍ତି, ଆଗକୁ ଆସିଛନ୍ତି, ତେବେ କ'ଣ କହିବେ ଲୋକମାନଙ୍କର ଏଭଳି କାର୍ଯ୍ୟ ଯେଭଳି କଲେ ସେମାନେ, ଏହା ନିଶ୍ଚୟ ପ୍ରଶଂସା ଯୋଗ୍ୟ। ଜ୍ଞାନେନ୍ଦ୍ର ଆପଣ ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘର ନିକଟରେ ଯେଉଁ ଡଙ୍ଗା ବୁଡ଼ି ହୋଇଛି ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ 8 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଖୋଜଙ୍କ ମଧ୍ୟରେ 6 ଜଣ ଶିଶୁ ଅଛନ୍ତି। ତେବେ ପିକନିକ୍ କରିବାକୁ ଏମାନେ ଯାଇଥିବା ବେଳେ ଡଙ୍ଗାଟି ଫେରୁଥିଲା ପିକନିକ୍ ସାରିକି ଏବଂ ପ୍ରାୟ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଛି ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଜାରି ରଖିଛନ୍ତି। ତେବେ ଜୁଆର ଯୋଗୁଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ହୋଇଛି। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ପାରାଦୀପ ଭୂତମୁଣ୍ଡି ଅଞ୍ଚଳର। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ, ବର୍ତ୍ତମାନ ଆମେ ଯେମିତି କଥା ହେଉଥିଲେ ବାବୁଲି ବୋଲି ଜଣେ ଥିଲେ ଉଦ୍ଧାରକାରୀ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ଡଙ୍ଗାଟି ପଲଟି ହୋଇଯାଇଥିଲା ଏବଂ ଲୋକମାନେ ସମସ୍ତେ ମିଶିକି ତାକୁ ସିଧା କରିଥିଲେ, ତ ଏଭଳି ସ୍ଥାନୀୟ ଲୋକଙ୍କର ଏଭଳି କାର୍ଯ୍ୟକୁ ଆମେ ନିଶ୍ଚିନ୍ତ ପ୍ରଶଂସା କରିପାରିବା? ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ ଇଏ ଯୋଉ ଘଟଣା ଘଟିଛି ସନ୍ଧ୍ୟା ସମୟର ଘଟଣା, ତେଣୁକରି ଯୋଉ ପୁଣି ଯାହା ବାବୁଲି ଗିରିଙ୍କ ଠାରୁ ଆମେ ଯାହା ଶୁଣୁଥିଲେ, ଇଏ ଯୋଉ ଘଟଣାଟି ଘଟିଛି ତାଙ୍କର ମନ୍ଦିର ପାଖରେ ସେ ଯୋଉ ନଈ ରାସ୍ତାରେ, ସେ ନଦୀ ଭିତରେ ହିଁ ଏ ଘଟଣା ଘଟିଛି, ତେଣୁକରି ନିଶ୍ଚିତ ଭାବରେ ଯେହେତୁ ସେଠି ସ୍ଥାନୀୟ ଅଞ୍ଚଳର ଲୋକମାନେ ଥିଲେ ସେମାନେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରିଛନ୍ତି, ପ୍ରଥମେ ତାଙ୍କର କର୍ତ୍ତବ୍ୟ ଯାହା କରିବା କଥା ସେ ନିଶ୍ଚିତ ଭାବରେ କରିଛନ୍ତି। କାରଣ ଯେହେତୁ ଦେଖନ୍ତୁ ସେ ଜାଗାକୁ ପହଞ୍ଚିବାରେ ପ୍ରଶାସନ ନିହାତି ବିଳମ୍ବ ହବ, କାରଣ ଯେହେତୁ ସେଟା ନଦୀ ପାଖରେ ଆମେ ପ୍ରଥମରୁ କହି ରଖିଛୁ ଯେ ସେଠି ଗାଡି ଯିବା ଆସିବାର ରାସ୍ତା ନାହିଁ, ତେଣୁ ନିଶ୍ଚିତ ଭାବରେ ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ସାହସିକତାର ଦେଖେଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବି କରିଛନ୍ତି, କିନ୍ତୁ ଏଠି ଗୋଟେ ବଡ଼ କଥା ଉଠୁଛି, ସବୁଠାରୁ ବଡ଼ କଥା ହଉଛି ଯେ ଡଙ୍ଗାର ଭାରସାମ୍ୟକୁ ଆମେ ପ୍ରଥମେ ଦେଖିବାର ଥିଲା, ଯେହେତୁ ଜଣେ ବୃଦ୍ଧ ଲୋକଟି ପ୍ରଥମରୁ ସେ ବାରଣ କରିଥିଲେ ଯେ ଏ ଡଙ୍ଗାରେ ଭାରସାମ୍ୟ ନାହିଁ 50 ଜଣ ପାଇଁ, ତେଣୁ ନିଶ୍ଚିତ ଭାବରେ ଏଇଟାକୁ ଆଗେ ଏଇଠି ନିହାତି ଆମେ କହିପାରିବା ଯେ ସଚେତନର ନିହାତି ନିଶ୍ଚିତ ଭାବେ ସଚେତନର ଅଭାବ ରହିଛି। ଜ୍ଞାନେନ୍ଦ୍ର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମହାକାଳପଡ଼ା ପ୍ରତିନିଧି ଆମର ସମରେନ୍ଦ୍ର ମାଳି। ସମରେନ୍ଦ୍ର, ଏ ନେଇ କ'ଣ ଅଧିକ ଅପଡେଟ୍ ଅଛି ଆପଣଙ୍କ ପାଖରେ? ହଁ, ଯେହେତୁ ବର୍ତ୍ତମାନ ଏଇ ଘଟଣା ପରେ ଏଠି ଘଟଣାସ୍ଥଳରେ ଯୋଉ ଅଗ୍ନିଶମ ବାହିନୀ ଏସ୍ପି କେନ୍ଦ୍ରାପଡ଼ା ଏସ୍ପି ଓ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଠି ଯେହେତୁ ବର୍ତ୍ତମାନ ନଦୀରେ ଜୁଆର ଅଛି ଓ ଅନ୍ଧକାର ଭିତରେ ଉଦ୍ଧାର କାର୍ଯ୍ୟ ଠିକ ରକମ ମାନେ ଜାରି, ଯଦି ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଜୁଆର ହିଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ତେବେ ବୋଧହୁଏ ସମରେନ୍ଦ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯାହା ସୂଚନା ଆସୁଥିଲା ଯେ ଜୁଆର ବର୍ତ୍ତମାନ ବାଧା ସୃଷ୍ଟି କରୁଛି ଏବଂ ଯାହା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ସେଥିରେ ବାଧା ସୃଷ୍ଟି ହେଉଛି। ତେବେ ଯାହା ସୂଚନା ଆସୁଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘର ନିକଟରେ ବର୍ତ୍ତମାନ ଡଙ୍ଗା ବୁଡ଼ିଛି ଏବଂ ଏଥିରେ ଜଣେ ପ୍ରଭାତୀ ସ୍ୱାଇଁ ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ 8 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ଯାହା ସୂଚନା ରହୁଛି ହୁକିଟୋଲା ବୁଲିବାକୁ ଏମାନେ ଯାଇଥିଲେ ଏବଂ ସେଠାରେ ପିକନିକ୍ କରିଥିଲେ, ପିକନିକ୍ ସାରି ଫେରିବା ବେଳେ ପ୍ରାୟ ସନ୍ଧ୍ୟା 6:30 ଭିତରେ ସେମାନେ ସେଠୁ ବାହାରିଥିଲେ, କିନ୍ତୁ ଯାହା ସୂଚନା ଆସୁଛି ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମହାଳି। ସମରେନ୍ଦ୍ର, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ପ୍ରଭାତୀ ସ୍ୱାଇଁ ବୋଲି ଏବଂ 6 ଜଣ ଶିଶୁ ନିଖୋଜ ଅଛନ୍ତି। ହଁ, ଦେଖନ୍ତୁ ଏଇ ଯୋଉ ଘଟଣା ଘଟିଲା ଠିକ ସନ୍ଧ୍ୟା ସମୟରେ ଘଟଣା ଘଟିଲା, 6:30 ସମୟରେ ଯୋଉ ଘଟଣା ଘଟିଲା, ଯେହେତୁ ଏ ଯୋଉ ଆପଣଙ୍କର ରହିଛି ଯେହେତୁ ଚଟକାଠୁ ମହାନଦୀ ମୁହାଣ ପର୍ଯ୍ୟନ୍ତ ଯୋଉ ବଳିଆ ନଈ ବା ବତୀଘର ନଈ ନେପାଳିଆ ପାଖରେ ଡଙ୍ଗାଟି ଓଲଟି ପଡିଥିଲା କୌଣସି କାରଣ ଭାରସାମ୍ୟ ହରେଇ, ଯେହେତୁ ନଦୀରେ ସେତେବେଳେ ଛାଡ ଥିଲା, ଯେତେବେଳେ ଓଲଟି ପଡିଥିଲା ଓଲଟି ପଡିବାର ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଯୋଉ ପ୍ରଭାତୀ ସ୍ୱାଇଁ ବୋଲି ଯୋଉ ମହିଳାକୁ ଉଦ୍ଧାର କରାଯାଇଥିଲା ସିଏ ସେଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ପରେ ଯାହା ଅନୁମାନ କରି 4-8 ବର୍ଷ ଯୋଉ ଶିଶୁ ଅଛନ୍ତି ତାଦୃ 6 ଜଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଥିବାର ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଯୋଉ ବୋଟରେ 35 ଜଣ ଯାତ୍ରୀ ଥିବାର ଯାହା ଅନୁମାନ କରାଯାଉଛି।
निश्चित भावे बहुत धन्यवाद आपको परवर्त समय पुणी कथा बताबे आम सहित वर्तमान जोड़ी होती महाकालपड़ा विधायक अतनु सब्यसाची नायक सर आप कार्यक्रम को स्वागत करुच्ची वर्तमान जो एक दुखद घटना घटी एने वर्तमान प्रथम पदक्षेप कौन रहा प्रशासन र निश्चित भाव में सबुठ बड़ कथ बर्तमान गोटे दुख घटना किभली भाव आम रेस्क्यू ऑपरेशन करू ठीक भाव में जो मानक रेस्क्यू करागला उद्धार करुस्थ रखा जापर कितर केत असुस्थे प्राथमिक चिकित्सा से दि जा मेडिकल टीम से पहुंचा पुलिस जिलापाल सब कलेक्टर और आम स्थानीय लोक मानाजोग अनेक लोक से उद्धार कराई आगे सुस्थ रखा पड़ो ठिका जगह पहुंचा पड़ो जो मैंने मिसिंग अच्छा कि भाव में उद्धार करमर केन्द्रापड़ा एसपी गोटे टीम गठन करड्राफ अन्य डिपार्टमेंट मेराइन डिपार्टमेंट रिच अधिकारी साजोग लेकिन उद्धार करने प्रक्रिया जारी रही आम समस्ते चेषित अच्छु जो मान उद्धार कराई ठिका जो मिसिंग कि उद्धार तबे अतन बाबू जाने जानापी चाहिए एक्जाक्टली केते जण निखोज अच्छा आप खबर आसपार कि वर्तमान सुधा वर्तमान एक्जाक्ट फिगर मिलनी किंतु जेहेतु गोटे दुखद घटना घटी आमर स्थानीय लोक बहु परिमाण रे उपस्थित हो जाइछन्ते साहाज्य सहयोग करिया पई एवं तांको गांर जो मैंने आसी पहुंचुचंती एबे अल्प लोक आसी पहुंचंती आम जिला प्रशासन से सहित आलोचना रखी तेणु एक्जाक्ट फिगर टा मिलनी किए पांच जन कौन किए छह जन कौन यही रही निखोज जो मैंने अच्छा से पिला मैंने किसी छोट पा अच्छा निर्दिष्ट भाव में परिवार वर्ग तरफ कहु अतनु बाबू आउ गोटे कथा आपको जानापी चाहिए देखो जो भी वर्तमान पिकनिक ऋतु आ हुकुटोला निश्चय भाव एक पिकनिक स्पॉट तेणु प्रशासन आउ किसी टी दायित्व रहीबार थिला ए जगह कि जमी डंगा से गोटे व्यवस्था कर लाइफ जैकेट दायित्व रही न रही तो निश्चित भाव में परवर्त पर्यायर आलोचना करने आगामी दिन में आमको किभली भाव में सुरक्षित भाव में लोक रे व्यवस्था से संपर्क में आलोचना रखा कि आम वर्तमान जो घटना घटी आम प्रायोरिटाइज करिछु किभली भाव में उद्धार कार्य करिबो एवं सबको सुरक्षित भाव में रखिबो निश्चित भाव में आम निश्चित भाव में परे जिला प्रशासन कोटी फॉल्ट रहला कोटी लैकिंग रहला से संपर्क निश्चित भाव में आलोचना करा जर आवश्यकता रही आज्ञा आज्ञा अतन बाबू आउ एक कथ जाना चाहिए बर्तमान जहाँ आम जो मान उद्धार कर सुरक्षा व्यवस्था चली बर्तमान आउ कौन कौन पदक्षेप नहीं हेबो आप अनुमान कर सब बड़ कथ प्रबल थंडा हो अनेक लोक पा भितरे पड़ी जाइए उद्धार कराई मु धन्यवाद देवी कृतज्ञता जनईबी आम निपाणिया गाँ और बतीघर पंचायत मत्स्यजीवी भाई मैंने इमिडिएटली पा भितर पशिकी उद्धार करके आने से शीत वस्त्र ना आम शीत वस्त्र जोगई देचु नुआ वस्त्र जोगई देचु और ठिकना जगार सुरक्षित जगार रखिकी कौन एत प्रबल थंडा और चारिकटे पा जेहेतु अच्छी छोट पा स्त्री लोक अं मैंने वयस्क लोक जड़े दि जन दि तीन जन अच्छा ठिकना भाव में किभली भाव में सुस्थ रखा जापटा हूँ आम प्रायोरिटी निश्चय निश्चय कथा सब गुरुत्वपूर्ण कथा बर्तमान जुआर जो उद्धार कार्य बाधाप्राप्त हो गोटे पटे थंडा पड़ी आउ गोटे गुरुत्वपूर्ण कथा जेहे राति अच्छे तेणु बर्तमान राति समय उद्धार कार्य प्रशासन कौन कौन पदक्षेप नहीं निश्चित भाव में आप जो क्या कहते मुझे एकमत हेबी जेहेतु राति अच्छी कौ पट को मुभमेंट हम कौन हम आप जानते यहाँ गोटे मुहाण जगह गोटे पटे निपाणिया गाँ जो घटना घटी आर पटा हूँ पारादीप नेहरू बंगलो एरिया ता भितरे नई एवं समुद्र मुहाण रही राति जाइए थंडा अच्छी जदिव सर्च लाइट यूज कर रेस्क्यू ऑपरेशन रे जो मैंने अधिकारी मानक नियोजित कर जिला प्रशासन से स्टिल देम टे डिफिकल्ट विजुअलाइज करने वर्तमान समय आज्ञा आज्ञा निश्चित भाव बहुत बहुत धन्यवाद सर अतनु सब्यसाची नायक सर आपको बहुत बहुत धन्यवाद आमको सविशेष सूचना दूसरे जो महाकालपड़ा विधायक थे अतनु सब्यसाची नायक जे कि भाव वर्तमान उद्धार कार्य जारी रही है और प्रशासन पूरा तत्पर अच्छी प्रशासन पूरा दम लगे प्रशासन पूरा जोर लगे उद्धार कार्य जो मैंने उद्धार होती जेहेतु शीत प्रबल मात्र अच्छी तेनाली शीत केमी रक्षा करवस्था हो राति जहाँ आनुषंगिक व्यवस्था हो पार प्रशासन तरफ सबकि व्यवस्था कर बहुत बहुत धन्यवाद सर तेज जहाँ सूचना बर्तमान केन्द्र
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘର ନିକଟରେ ଯେଉଁ ଡଙ୍ଗା ବୁଡ଼ି ଘଟିଛି ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ନିଖୋଜ ଅଛନ୍ତି। ସେଥିରେ ନିଖୋଜଙ୍କ ମଧ୍ୟରେ 6 ଜଣ ଶିଶୁ ଅଛନ୍ତି ଏବଂ ପିକନିକ୍ ସାରି ଏମାନେ ଫେରୁଥିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଡଙ୍ଗାରେ ପ୍ରାୟ 50 ଜଣରୁ ଅଧିକ ଲୋକମାନେ ଥିଲେ, ଯେଉଁଠିକି ଡଙ୍ଗାର କାପାସିଟି ମାତ୍ର 20 ଜଣରୁ ଅଧିକ ଯାଇପାରିବା ଭଳି ନଥିଲା, କିନ୍ତୁ ସେଥିରେ 50 ଜଣ ଲୋକ ଯାଇଥିଲେ ଏବଂ ଯାହାଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଛି। ସ୍ଥାନୀୟ ଲୋକମାନେ ଏବଂ କିଛି ମତ୍ସ୍ୟଜୀବୀ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୁଆର ଯୋଗୁଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ପାରାଦୀପ ଭୂତମୁଣ୍ଡି ଅଞ୍ଚଳରେ ବୋଧେ ଏକ ପ୍ରକାର ସୂଚନା ମିଳିଛି, ଯାହା ଡଙ୍ଗାରେ 20 ଜଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଡଙ୍ଗାରେ 20 ଜଣ ଯିବାର କ୍ଷମତା ଥିଲାବେଳେ ସେଥିରେ 50ରୁ ଅଧିକ ଲୋକମାନେ ଯାଇଥିଲେ ଏବଂ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ କିମ୍ବା ଅନ୍ୟ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନଥିଲା, ଫଳରେ ଯାହାକି ବହୁତ ବଡ଼ ବିପଦ ସାମ୍ନାକୁ ଆସିଲା। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମହାକାଳପଡ଼ା ପ୍ରତିନିଧି ସମରେନ୍ଦ୍ର ମହାଳି। ସମରେନ୍ଦ୍ର, ଯେଉଁଭଳି ଭାବେ ବିଧାୟକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ବିଶେଷ କରି ରାତିରେ କ'ଣ ବ୍ୟବସ୍ଥା କରାଯାଇଛି ଉଦ୍ଧାର କାର୍ଯ୍ୟରେ? ଯେହେତୁ ବର୍ତ୍ତମାନ ଯୋଉ 2 ଅଗ୍ନିଶମ ବାହିନୀ ଗାଡି ଆସି ପହଞ୍ଚି ଓ ସେମାନେ ତାଙ୍କର ଯୋଉ ଡଙ୍ଗା ଅଛି ସେ ଡଙ୍ଗା ମାଧ୍ୟମରେ ସେ ଯୋଉ ଖୋଜାଖୋଜି ଚାଲି ରଖୁଛି, ଯେହେତୁ ଘନ ଅନ୍ଧକାର ଭିତରେ ଉଦ୍ଧାର କାର୍ଯ୍ୟ ତ ବାଧା ସୃଷ୍ଟି ହବା ତ ବାଧା ସୃଷ୍ଟି ହଉଛି। ଅନ୍ୟ ପକ୍ଷରେ ଯୋଉ ଯୋଉମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ସ୍ଥାନୀୟ ଯୁବକ ବିଧାୟକଙ୍କ ନିର୍ଦ୍ଦେଶରେ ସେମାନଙ୍କୁ କିଛି କମଳ ପ୍ଲସ ସେମାନଙ୍କୁ ପିନ୍ଧା ଲୁଗା ପ୍ଲସ ତାଙ୍କର ଯୋଉ ବୁଡି ଯାଇଥିଲେ ସେମାନଙ୍କୁ ସେଠୁ ଯୋଉ ନିଆଁ ଲଗେଇ ସେମାନଙ୍କୁ ତାଙ୍କର ଯୋଉ ମାନେ ଯେହେତୁ ଅତ୍ୟଧିକ ଶୀତ ଫଳରେ ଯାହା ହଉଥିଲା ସେମାନେ ନିଆଁ ଲଗେଇ ତାଙ୍କୁ ମଧ୍ୟ ଶେକାଶେକି କରୁଛନ୍ତି ସେ ଲୋକମାନଙ୍କୁ। ଅନ୍ୟପକ୍ଷରେ ବିଭିନ୍ନ ପ୍ରକାର ଯୋଉ ମାନେ ରିମୋଟ ଅଞ୍ଚଳ ହେଇଥିବାରୁ ସେଠି ଉଦ୍ଧାର କାର୍ଯ୍ୟ ବାଧା ସୃଷ୍ଟି ହଉଛି। ଆଉ ଅନ୍ୟପକ୍ଷରେ କହିବାକୁ ଗଲେ ସ୍ଥାନୀୟ ଲୋକ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ମତ୍ସ୍ୟଜୀବୀ ଭାଇମାନେ ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ଗୋଟିଏ କଥା ହଉଛି ଘନ କୁହୁଡ଼ି ସହିତ ଆପଣଙ୍କର ଯୋଉ ସାମୁଦ୍ରିକ ଜୁଆର ହେଇଛି ନା ବର୍ତ୍ତମାନ ଜୁଆର ହେଇଥିବାରୁ ଯାହାକି ଉଦ୍ଧାର କାର୍ଯ୍ୟ ବାଧା ହଉଛି। ଆଉ ଯେହେତୁ ଯୋଉ କେନ୍ଦ୍ରାପଡ଼ାରୁ ଯୋଉ ଅଗ୍ନିଶମ ବାହିନୀ ଗାଡି ଆସି ପହଞ୍ଚି ସେମାନେ ବତୀଘର ଯୋଉ ଟୁପି ଘାତ ପାଖରେ ସେମାନେ ଅଟକିଛନ୍ତି, ସେମାନେ ଏଇଠି ଚେଷ୍ଟା କରୁଛନ୍ତି ସେମାନଙ୍କର ଯୋଉ ଲାଇଫ୍ ବୋଟ୍ ଅଛି ଏଇ ବୋଟ୍ ମାଧ୍ୟମ ଯାଇ ସେଠାରେ ପହଞ୍ଚିବେ ବୋଲି ସୂର୍ଯ୍ୟ। ତେବେ ନିଶ୍ଚୟ ସମରେନ୍ଦ୍ର, ଏଠି ଆଉ ଗୋଟେ ବଡ଼ କଥା ଆସୁଛି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଥିଲା ଏବଂ ଆଉ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ଜଣଙ୍କର ପରିଚୟ ଆମେ ପାଇଛୁ ପ୍ରଭାତୀ ସ୍ୱାଇଁ ମୃତକ, ତେବେ ଆଉ କାହାର ପରିଚୟ ମିଳିପାରିଛି କି ପର୍ଯ୍ୟନ୍ତ? ଦେଖନ୍ତୁ ସମସ୍ତେ ହଉଛନ୍ତି ଆପଣଙ୍କର ଯୋଉ ଭୂତମୁଣ୍ଡି ପାରାଦୀପ ଭୂତମୁଣ୍ଡି ଅଞ୍ଚଳର ହସିନା ଆଉ ବିଶ୍ୱାଳୀ ଗାଁର ଲୋକ ବୋଲି ସମସ୍ତେ ଜଣାପଡୁଛନ୍ତି। ସେମାନେ କହିବା କଥା ଯେ ସେମାନେ ହଉଛନ୍ତି ସ୍ୱାଇଁ ପରିବାର ଓ ତାଙ୍କର ବନ୍ଧୁ ନେଇକି ଯେହେତୁ ନୂଆ ବର୍ଷର ଭୋଜି ବନେଇବା ପାଇଁ ଭୋଜି ବନେଇବା ପାଇଁ ହୁକୁଟଲ ଆସିଲେ, ହୁକୁଟଲ ଆସିଲା ପରେ ଏପରି ଗୋଟେ ଅଭାବନୀୟ ଘଟଣା ଘଟିଛି ଯାହାକି 2019ର ପ୍ରଥମ ବଡ ଘଟଣା ଦୁଃଖଦ ଘଟଣା। ଏଇ ଘଟଣା ନିଶ୍ଚୟ ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା। ଆପଣ ଟିକେ ଅଟକିବାକୁ ଚାହିଁବି, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଉଦ୍ଧାରକାରୀ ବାବୁଲି ଗିରି, ପୁଣି ଥରେ ଯୋଡ଼ି ହୋଇଛନ୍ତି ବାବୁଲି ବାବୁ। ବର୍ତ୍ତମାନ ଆମେ ଯାହା ମହାକାଳପଡ଼ା ବିଧାୟକ ସହିତ କଥା ହଉଥିଲୁ, ଅତନୁ ସବ୍ୟସାଚୀ ନାୟକ ସାର୍ଙ୍କ ଆମେ ଯାହା କଥା ହଉଥିଲୁ ଯେ ସେ ଆମକୁ କହିଲେ ପ୍ରଶାସନ ସବୁ ପ୍ରକାର ତତ୍ପର ଅଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ତେବେ ରାତିରେ ଉଦ୍ଧାର କାର୍ଯ୍ୟ କିପରି ଚାଲିଛି ବର୍ତ୍ତମାନ? ନାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବନ୍ଦ ଅଛି। ଆଜ୍ଞା, ବର୍ତ୍ତମାନ ଯୋଉ ଡଙ୍ଗିଟା ଆମର ଯୋଉ ପଲଟି ଯାଇଥିଲେ ସେଥିରେ ଟୋଟାଲ ଥିଲା 53 ଜଣ ଲୋକ, 53 ଜଣ ଭିତରୁ ଜଣେ ଡେଥ ହେଇଛି ମହିଳା ଏବଂ ଆଉ 8 ଜଣ ପିଲା ନିଖୋଜ ଅଛନ୍ତି, ଆଉ ସମସ୍ତେ ଉଦ୍ଧାର ହେଇଛନ୍ତି। ତେବେ ଯୋଉ 8 ଜଣ ନିଖୋଜ ଅଛନ୍ତି ପିଲା ଆପଣ କହୁଛନ୍ତି ସେମାନେ କେଉଁ ଅଞ୍ଚଳ ପିଲା, ସେମାନେ ନା କଣ କିଛି ସୂଚନା ମିଳିପାରୁଛି କି? ନାଇଁ ଆଜ୍ଞା, ସେତିକି ନା ବର୍ତ୍ତମାନ ମିଳୁନି। ଏବେ ବର୍ତ୍ତମାନ ଆମର ଏଇ ସ୍ଥାନୀୟ ଏସ୍ପି ଆସୁଛନ୍ତି, କଲେକ୍ଟର ଆସୁଛନ୍ତି ଏବଂ ତହସିଲଦାର ଆଇଆଇସି ସମସ୍ତେ ଆସି ପହଞ୍ଚିଲେଣି, ମେଡିକାଲ ଟିମ୍ ଆସୁଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ବନ୍ଦ ହବାର ପ୍ରକୃତ କାରଣ କଣ, କଣ ଅସୁବିଧାଟା କୋଉଠି ରହିଲା? ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ନଈରେ ପାଣି ଅଛି ଏବଂ 2 ସାଇଡ୍ରେ ଜଙ୍ଗଲ ଅଛି, ଏବେ ଆସ୍ତେ ଆସ୍ତେ ପାଣି କମୁଛନ୍ତି, ଆଉ ଅଧଘଣ୍ଟା ଭିତରେ ଚାଲିବ ଅପରେସନ ଚାଲିବ। ଆଚ୍ଛା, ଯେହେତୁ ରାତି ହେଇଛି ସେଠି କିଛି ଲାଇଟ୍ର ବ୍ୟବସ୍ଥା କରାଯାଇଛି କି ବର୍ତ୍ତମାନ ସୁଦ୍ଧା? ବର୍ତ୍ତମାନ ଯୋଉ ଜାଗାରେ ହେଇଛନ୍ତି ସେଠି ବର୍ତ୍ତମାନ ଲାଇନ୍ ଅଛନ୍ତି, ଲାଇଟ୍ର ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସୁଦ୍ଧା? ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ବାବୁଲି ବାବୁ ଆପଣ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ
যে বর্তমান যা সূচনা রয়েছে যে বর্তমান উদ্ধার কার্য ফেলা বন্ধ রয়েছে বর্তমান কিছু সময় পাই, যেহেতু বর্তমান পানি আর কিছু সময় পরে ফেরি যাব, বর্তমান জোয়ার ফেরি যাব, তারপরে পুনি উদ্ধার কার্য জারি রহিব। তবে যা বর্তমান সূচনা রয়েছে কেন্দ্রাপড়া মহাকালপড়া ব্লক বতীঘর নিকটে যে ডঙ্গা বুড়িছে এতে জন মহিলাঙ্কর মৃত্যু হয়েছে, মৃতক হচ্ছে প্রভাতী স্বাইঁ। তবে আট জন নিখোঁজ অবং যে আট জন নিখোঁজ অতির ছজন শিশু অবং পিকনিক করে এমনি ফেরুতা বেড়ে এভাবে এক ডঙ্গার দুর্ঘটনা হয়েছিল এবং ডঙ্গার প্রায় পচাশ জন লোক লে এবং যা কি চিন্তাজনক বিষয় লা ডঙ্গার ক্ষমতা কোড়িয়ে জন থাকলে সেতরে পচাশ অধিক লোক মানে যাই এবং যা সূচনা আসছে গলাবেলে সে বারণ করা যাই তথাপি সে নমানি সে ডঙ্গারে যাই এবং দুর্ভাগ্যর বিষয় ডঙ্গাটি বর্তমান বুড়ি যাই যে বর্তমান যা আমার পাখি সূচনা আসুচি যে এবং আগে গুরুত্বপূর্ণ কথা যে ডঙ্গারে লাইফ জ্যাকেট কিংবা অন্য কোণী সুরক্ষা ব্যবস্থা নথিলা, যেপা কি নিশ্চয় ভাবে যদি সুরক্ষা ব্যবস্থা কিছু থাকে হুয়েত এত বড় অঘটন ঘটি নথা হুয়েত কিছু জীবন বঞ্চি যাই পারি থাকা এবং স্থানীয় লোক উদ্ধার কার্য বর্তমান জারি রাখিছেন সে নিকটস্থ যে উদ্ধার হয়েছেন সে নিকটস্থ ডাক্তারখানা নিয়ে যাই কিছু লোক নিয়া জাড়ি যেভাবে ভাবে আপনার মানে নিউজ সেভেন এর ভিজুয়াল দেখিপার্থ যে লোক নিয়া জাড়ি লোক যেহেতু শীতদিন এবং নিশ্চয় বর্তমান তাপমাত্রা যা রয়েছে বায়ুমণ্ডল তাপমাত্রা যা রয়েছে নিশ্চয় ভাবে এক বড় বিপদ সে যে পাড়ে বুড়ি কি উদ্ধার করি বর্তমান নিয়া সেক দিয়া যাচ্ছি কিভাবে সে পূর্বাস্ত ফেরাই অনেযাব সে চেষ্টিত চালিছেন লোক মানে সমস্তে নিজ চেষ্টা চালিছেন প্রশাসন তৎপরতা দেখাইছে সবু বিভাগ নিজ নিজ কামরে ব্যস্ত অনেক যেভাবে ভাবে মহাকালপড়া বিধায়ক অতনু সব্যসাচী নায়ক সূচনা দেলে যে সবু প্রকার প্রশাসন দম লগাইছে সবু প্রকার জোর লগাই দিয়ে যাই কিভাবে ভাবে লোক অধিক অধিক মাত্রা সুরক্ষিত রাখি হব সে চেষ্টিত চালিছে কিভাবে ভাবে উদ্ধার কার্য ত্বরান্বিত করা হব সে চালিছে সেটারে স্থানীয় কলেক্টর পৌঁছে সারে অগ্নিশম বিভাগ পৌঁছেছে এবং বর্তমান যদি মোটামুটি দেখা সমস্তে চেষ্টা করছেন কিভাবে ভাবে অধিক অধিক লোক জীবন বঞ্চাই হব স্থানীয় লোক উদ্ধার কার্যে সামিল হয়েছেন। তবে পুনি থরে আমার সহ যোড়িয়েছেন বাবুলিগিরি বাবুলি বাবু যা সূচনা রয়েছে যে আপনার উদ্ধার কার্যে সামিল হয়েছিল এবং আপনার আউ এক প্রশ্ন পচারা চাহিবি যে বর্তমান আউ কিছু সময় পরে উদ্ধার কার্য আপনার কেউ আরম্ভ হব তেমন আপনার যে উদ্ধার করেছিল সে অনেক না পুরো কিছু লোক আপনার সাথে সামিল হয়েছেন বাবুলি বাবু বাবুলি বাবু আপনার শুইপারছেন আমাকে বোধহয় যোগাযোগ বিচ্ছিন্ন হয়ে যাই। তবে যা সূচনা রয়েছে যে কেন্দ্রাপড়া মহাকালপড়া ব্লক বতীঘর নিকটে যে ডঙ্গা দুর্ঘটনা হয়েছে তো সেই ডঙ্গায় বর্তমান যা সূচনা আসছে ডঙ্গা দুর্ঘটনার মৃত্যু সংখ্যা বর্তমান আট যা সরি মৃত্যু সংখ্যা বর্তমান এক জনে মৃতক হচ্ছেন প্রভাতী স্বাইঁ এবং আট জন নিখোঁজ অনেক এবং নিখোঁজ মানুষ বর্তমান সুদ্ধা কোণী পরিচয় মিলি পু না সেতরে এবং ছজন শিশু অনেক। তবে পুঁ থ আমার সাথে যোড়িয়েছেন মহাকালপড়ার প্রতিনিধি সমরেন্দ্র মাহালি। সমরেন্দ্র বর্তমান যেভাবে লোক বর্তমানে কোন সেটি স্থিতি রয়েছে দেখুন বর্তমানে যেহেতু নদীতে জুয়ার চারিপটে জঙ্গল সেটিকার যে রিমোট অঞ্চল সে বালিঘাট নিকটে এই যে ঘটনাটি ঘটছে নিপাণিয়া নদীরে নদীরে যেহেতু এই যে টিম আসছেন উদ্ধারকারী দল আসছেন যে অগ্নিশম বাহিনী ওড্রাফ টিম তো ঘটনাস্থলে পৌঁছি পার নাই তেণু যেহেতু এই জুয়ার পাই পুরাপুরি বাধা সৃষ্টি হচ্ছে ঘটনাস্থলে কেন্দ্রাপড়া এসপি জেলাপাড় পৌঁছান পৌঁছিলা পরে এসব বিষয়ে কেমি কম তুরন্ত উদ্ধার কার্য জারি হব বলে সে বিষয়ে মানে তৎপরতা প্রকাশ পাইছে। আউ গোটে কথা কহিবাকে গেলে বিশেষ করে যেহেতু অন্ধকার তা সহ কুড়ি তা সহ সমুদ্রের এই যে নদীর জুয়ার জুয়ার হি বাদ করছি তেমন অন্ধকার ভিতরে যদিও লাইট লগা যাইছি কিন্তু সেই যে আলোক যেহেতু নদীরে সে বুড়ছেন নদীরে যে জোয়ার সময় কুয়াড়ে ভাসুক কুয়াড়ে যাইছে সে তো নজর রাখবা তো রাতের অনুযান করা তো কষ্টসাধ্য নিশ্চিত সূর্য। আচ্ছা সমরেন্দ্র এটি এক বড় কথা যে হুকুটোলা যেমন আমি জাঁচি এক পিকনিক স্পট সেটিকে লোক মানে যাবে নবর্ষ আসছে নবর্ষের বর্তমান সে এনজয় করবে তবে এটি প্রশাসনের কোটি না কোটি টিকিয়ে লাকুনা রহিলা ভাই মনে হচ্ছে কি দেখুন হুকুটোলা গোটে গোটে পণ্যধার যাকি ব্রিটিশ সময় পণ্যধার নৌ বাণিজ্য পরম্পরার এক নমুনা সেটারে সেটার গোটে গোটে প্রাকৃতিক শোভা উপভোগ করা বিশেষ করে এই যে নূর্ষ সময় পর্যটক মানুষ ভিড় জমে কিন্তু এইটা যেহেতু গন্ধিমতা সামুদ্রিক অভয়ারণ্য ভিতরে এই যে হুকুটোলা দ্বীপটি চারিআড়ে নই কিন্তু নই বা সমুদ্র এই যে দলযাত্রা করা লোক মানে মজা নিয়ে কিন্তু তা তরফর যে বন বিভাগ হোক কিংবা প্রশাসনিক তরফর কোণী সরকারি বোর্ড ব্যবস্থা করা যায় না লোক মানে নিজে আকর্ষিত হয়ে বিভিন্ন প্রকার জন্তুধারী মাছ ডঙ্গা মানুষ নেই
ସେମାନେ ସେଇ ସ୍ଥାନକୁ ଯାଇଥାନ୍ତି ଏଇ ଯୋଉ ନୂଆ ବର୍ଷର ମୌଜ କରିବା ପାଇଁ, କିନ୍ତୁ କିନ୍ତୁ ଆ ଭିତରେ ମଧ୍ୟ ଛୋଟ ବଡ ଦୁର୍ଘଟଣା ଘଟିଥିଲେ ମଧ୍ୟ ସେଠି ଗୋଟିଏ ପ୍ରଶାସନ ତତ୍ପରତା ଦେଖେଇ ନଥିଲା କି ଯାହାଫଳରେ ଆଜି ଆଜି ଗୋଟେ ଏତେ ବଡ ଘଟଣା ଘଟିଯାଇଛି ଯାହାକି 2019 ପାଇଁ ପ୍ରଥମ ଦୁଃଖଦ ଘଟଣା ସାରା ଓଡ଼ିଶାକୁ ଦେଇଛି। ନିଶ୍ଚିତ ଭାବେ ସମ୍ରାଟ, ଏଠି ଯାହା ଆପଣ କହିଲେ ପ୍ରଶାସନ ତରଫରୁ କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ, କିନ୍ତୁ ସ୍ଥାନୀୟ ଲୋକମାନେ ଡଙ୍ଗା ଚଳାଉଛନ୍ତି, ସେଠି ଟୁରିଷ୍ଟ ମାନଙ୍କୁ ନେଇକି ଯାଉଛନ୍ତି। ତେବେ ଏଠି କ'ଣ ପ୍ରଶାସନର ନିୟମ ନଥିଲା କି ଡଙ୍ଗାରେ ଯେମିତି ଲାଇଫ୍ ଜ୍ୟାକେଟ୍ ନଥିଲା, ଆମେ ବର୍ତ୍ତମାନ ସୂଚନା ଯାହା ପାଇଲେ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ର କୌଣସି ବ୍ୟବସ୍ଥା ନଥିଲା, ଏସବୁ ମଧ୍ୟ ଦେଖିବା ମଧ୍ୟ ଆବଶ୍ୟକତା ରହିଥିଲା। ଦେଖନ୍ତୁ ଏଇ ଯୋଉ ଡଙ୍ଗାଟି ଆସିଥିଲା ସେ ଯୋଉ ଚଳମାଣି ଅଞ୍ଚଳର ଡଙ୍ଗା ବୋଲି କୁହାଯାଉଛି, ଯୋଉ ପାରାଦ୍ୱୀପ ଅଞ୍ଚଳର ଡଙ୍ଗାଟି ଆସିଲା ପରେ ଏଇ ଯୋଉ ନଦୀରେ ସେମାନେ ଆସନ୍ତି, ଯେହେତୁ ଚାରିଆଡେ ନଦୀ ତେଣୁ ଖୁଲମ ଖୁଲା ସେମାନେ ସିଧାସଳଖ ଆସିପାରନ୍ତି, କିନ୍ତୁ ଯୋଉ ନଦୀରେ ଯୋଉ ମେରାଇନ୍ ପୋଲିସ ହେଉ କି ବନ ବିଭାଗ ତରଫରୁ ଯୋଉ ପେଟ୍ରୋଲିଂଟା ହବା ଦରକାର, ସେ କଡ଼ାକଡ଼ି ପେଟ୍ରୋଲିଂ ହଉନାହିଁ, ପ୍ଲସ କି ଯାଞ୍ଚ କରାଯାଉ ନାହିଁ। ଯଦି ଏଇ ଯୋଉ ପର୍ଯ୍ୟଟନଙ୍କ ଏଇ ସମୟରେ ଋତୁ ଏଇ ସମୟରେ ବିଶେଷ କରି ଇଏ ପ୍ରଶାସନ ତରଫରୁ ବା ବିଭାଗୀୟ ଅଧିକାରୀ ମାନେ ଏଥିରେ ଧ୍ୟାନ ଦେବା ଦରକାର, କିନ୍ତୁ ଯାହାଫଳରେ ଯେହେତୁ ଏମାନେ ନିୟମିତ ପେଟ୍ରୋଲିଂ କରାଯାଉ ନାହିଁ, ଯେହେତୁ ଆଉ ଗୋଟେ କଥା ଅଛି, ଲୋକମାନେ ମୌଜ ମଜଲିସ୍ କରିବାକୁ ଆସୁଛନ୍ତି, ସେମାନେ ବି ସଚେତନ ହବାର ଆବଶ୍ୟକତା ରହିଛି। ଯେହେତୁ ଦଳଯାତ୍ରା କରିବେ, ଦଳଯାତ୍ରା ନିହାତି ଏକ ବିପଦଜନକ ଯାତ୍ରା, ଯେହେତୁ ଦଳଯାତ୍ରା କଲାବେଳେ ଡଙ୍ଗା ଯଦି କୌଣସି ଅଘଟଣ ଘଟେ ନିଶ୍ଚିନ୍ତ ବହୁ ଜୀବନ କ୍ଷତି ଘଟାଏ ଏଇଟା ତେଣୁ ଲୋକମାନଙ୍କ ସଚେତନ ସହିତ ପ୍ରଶାସନ ଏ ବିଷୟରେ ତତ୍ପରତା ହବା ଦରକାର। ଯେହେତୁ ହୁକୁଟେଲାକୁ ଖାଲି ଯେ କେନ୍ଦ୍ରାପଡା ଜଗତସିଂହପୁର ଇଏ ଅଞ୍ଚଳ ଲୋକମାନେ ଆସିନଥାନ୍ତି, ରାଜ୍ୟ ବାହାରୁ ମଧ୍ୟ ଇଏ ଅଞ୍ଚଳକୁ ଗୋଟେ ଆକର୍ଷିତ ହେଇକି ଇଏ ଅଞ୍ଚଳକୁ ଆସିଥାନ୍ତି। ନିଶ୍ଚିତ ଭାବେ ନିଶ୍ଚୟ। ତେବେ ସମରେନ୍ଦ୍ର, ଆଉ ଗୋଟେ କଥା ହେଉଛି ଯେ ଆପଣ ଯେମିତି କହିଲେ ଏଠି ଲୋକମାନଙ୍କର ମଧ୍ୟ ସଚେତନ ରହିବା ଆବଶ୍ୟକତା ରହିଛି, ଯେହେତୁ ଏତେ ସଂଖ୍ୟକ ଲୋକ ଯିବା କଥା ନୁହଁ। ଆଚ୍ଛା, ଏଠି ଆଉ ଗୋଟେ ପ୍ରଶ୍ନ ଆପଣ ପଚାରିବାକୁ ଚାହିଁବି, ଯେଭଳି ଡଙ୍ଗାର ଲାଇସେନ୍ସ ଥାଏ, ଏଠି ସେ ଯେଉଁ ଡଙ୍ଗା ବ୍ୟବହାର ହେଉଛି ସେସବୁର ଲାଇସେନ୍ସ ଏସବୁର କିଛି ବ୍ୟବସ୍ଥା ଅଛି କି? ଦେଖନ୍ତୁ ଏଇ ଯୋଉ ଡଙ୍ଗା ଗୁଡା ବ୍ୟବହାର କରୁଛନ୍ତି ଏମାନେ ସାଧାରଣତଃ ଯୋଉ ଏଟା ଯାତ୍ରୀବାହୀ ଡଙ୍ଗାରେ ପର୍ଯ୍ୟଟକ ମାନେ ଯାଉନାହାନ୍ତି, ଯେହେତୁ ମାଛ ଧର ଡଙ୍ଗା, ବାଲି ଡଙ୍ଗା, ଅଲଗା ଡଙ୍ଗା ମାନଙ୍କରେ ଯାଉଛନ୍ତି। ଏଇ ଯୋଉ ରହିଛି ଆପଣମାନଙ୍କର ଯୋଉ ଡଙ୍ଗାକୁ ଯାଞ୍ଚ କରିବା ପାଇଁ ଯୋଉ ମେରାଇନ୍ ଫିସର ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଯୋଉ ଲାଇସେନ୍ସ ଦେଉଛନ୍ତି, ସେମାନେ ଠିକ ରକମ ଯାଞ୍ଚ କରିକି ଡଙ୍ଗାକୁ ଲାଇସେନ୍ସ ଦଉନାହାନ୍ତି। ଇଏ ଯେହେତୁ ଯାତ୍ରୀବାହୀ ଡଙ୍ଗା ନୁହଁ, ଇଏ ହଉଛି ଯେହେତୁ ମାଛ ଧର ଡଙ୍ଗା, ତେଣୁ ଆ ଉପରେ ବିଶେଷ କରି କଟକଣା ନଥାଏ, ତେଣୁ ପର୍ଯ୍ୟଟକ ମାନେ ସେଠିକି ଯିବେ। ହୁକୁଟେଲାକୁ ଯିବାକୁ ହେଲା କରି ଜଳଯାତ୍ରା, ଆପଣ ଦେଖନ୍ତୁ ପାରାଦ୍ୱୀପ ଠାରୁ 12 କିଲୋମିଟର ଜଳଯାତ୍ରା କଲା ପରେ ସେ ହୁକୁଟେଲା ଦ୍ୱୀପଟିଏ ପଡେ, ଜମ୍ମୁ ଠାରୁ 8 କିଲୋମିଟର ଯାତ୍ରା କରେ ସେ ଦ୍ୱୀପଟିଏ ପଡେ, ସେମିତି ରାମନଗର ଖନ୍ନାସର ଯୋଉ 3-4 ପ୍ରବେଶ ପଥ ଅଛି, ଯଦି ଏଇ ଯୋଉ ପ୍ରବେଶ ପଥ ମାନଙ୍କରେ ଠିକ ରକମ ଯୋଉ ମେରାଇନ୍ ପୋଲିସ ହଉ କି ବନ ବିଭାଗ ତରଫରୁ ଯଦି ଏଠି କଟକଣା କରାଯାଇଥାନ୍ତା, ତାହେଲେ ତାଙ୍କୁ ଯାଞ୍ଚ କରାଯାଇଥାନ୍ତା, ସଠିକ ଯାଞ୍ଚ କରାଯାଇଥାନ୍ତା, ତାହେଲେ ଏଭଳି ଗୋଟେ ବଡ ଧରଣର ଅଘଟଣକୁ ଏଡାଇ ଯାଇପାରିଥାନ୍ତା। ନିଶ୍ଚୟ ସମରେନ୍ଦ୍ର, ଯେହେତୁ ଆପଣ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ସ୍ଥାନୀୟ ଅଞ୍ଚଳ ଲୋକ ଆପଣ, ତେଣୁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ମତରେ କ'ଣ ହବା ଦରକାର ଯେ ବର୍ତ୍ତମାନ କ'ଣ କଲେ ଆଗକୁ ଏଭଳି ବିପଦ ରୋକାଯାଇପାରିବ? ଦେଖନ୍ତୁ ଏଇ ଯୋଉ ହୁକୁଟେଲା ସାଧାରଣତଃ ଡିସେମ୍ବର ଜାନୁଆରୀ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଇ 3 ଧରି ବିଶେଷ କରି ପର୍ଯ୍ୟଟକ ମାନେ ଆସିଥାନ୍ତି, ତେଣୁ ଏଇ ଯୋଉ 3 ଧରି ବିଶେଷ ଭାବରେ ମେରାଇନ୍ ହଉ କିମ୍ବା ମେରାଇନ୍ ପୋଲିସ ଷ୍ଟେସନ ହଉ କି ମେରାଇନ୍ ଫିସରୀ ଯିବାଲା ହଉ କିମ୍ବା ଆପଣଙ୍କର କୋଷ୍ଟଗାର୍ଡ ଯଦିଓ ଏ ଭିତରକୁ ଆସିପାରେ ନାହିଁ, କିନ୍ତୁ ବନ ବିଭାଗ କର୍ମଚାରୀ ମାନଙ୍କର କଡ଼ାକଡ଼ି ପେଟ୍ରୋଲିଂ ରହିବା ଦରକାର, ଆଉ ପ୍ରତ୍ୟେକ ବୋଟରେ ଯେତେବେଳେ ଯାତ୍ରୀ ଯାଉଛନ୍ତି ସେମାନଙ୍କୁ ଧରି ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଅଛି କି ମୁଣ୍ଡ ପିଛା 40 ରଖାଯାଇଛି ଯେ ହୁକୁଟେଲାକୁ ଯିବେ ଯୋଉ ପର୍ଯ୍ୟଟକ ମାନେ ଯିବେ, ଯୋଉ ରେଭିନ୍ୟୁ ରଖାଯାଇଛି ସରକାରଙ୍କ ତରଫରୁ 40 ମୁଣ୍ଡ ପିଛା, ସେ ମଧ୍ୟ ଠିକ ରକମ ଆଦାୟ ହୋଇପାରିବ। ଆଉ ଦ୍ୱିତୀୟ କଥା ହେଇପାରିବ, ଯେହେତୁ ଲୋକମାନେ ସୁରକ୍ଷିତ ଯାତ୍ରା ବି କରିପାରିବେ, ଆଉ ଗୋଟିଏ କଥା ତାଙ୍କୁ ବି ସଚେତନ କରାଯାଇପାରିବ ଯେ ସେମାନେ ଲାଇଫ୍ ଜ୍ୟାକେଟ୍ ଧରି ଯୋଉ ବୋଟ୍ରେ ଅଛି ସେ ବୋଟ୍ରେ ଯାଇପାରିବେ। ଆହୁରି କରାଯାଇପାରିବ ଯେହେତୁ ଯେମିତି ଭିତରକନିକା ଏକ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇଛି, ଇଏ ମଧ୍ୟ ଗୋଟେ ପ୍ରକାର ଆକୃଷ୍ଟ କରୁଛି, ଯଦିଓ ପର୍ଯ୍ୟଟକର ସମ୍ପୂର୍ଣ୍ଣ ଭାବେ ମାନ୍ୟତା ପାଇନାହିଁ, କିନ୍ତୁ ଗୌରୀମତା ଅଭୟାରଣ୍ୟ ଅଞ୍ଚଳ ଯେହେତୁ ଏକ ପ୍ରକୃତିର ମନୋରମ ଦୃଶ୍ୟ, ଯାହାକୁ ଭିତରକନିକା ଠାରୁ ବି ଏଟା ଗୋଟେ ଅନନ୍ୟ, ତେଣୁ
ତେଣୁ ଲୋକମାନେ ଏଠି ବି ଆସିଲେ କୁମ୍ଭୀର ହରିଣ ସିଧାସଳଖ ପ୍ରକୃତିର ଦୃଶ୍ୟକୁ ଉପଭୋଗ କରିପାରନ୍ତି। ନିଶ୍ଚିତ ନିଶ୍ଚିତ ଭାବେ ସମରେନ୍ଦ୍ର ଆପଣ ଯାହା କହିଲେ ଏକଦମ ଲୋକମାନେ ମଧ୍ୟ ସଚେତନ ହେବା ଦରକାର ଏବଂ ଏହାକୁ ଯଦି ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇ ପାରନ୍ତା ତେବେ ହୁଏତ ଆହୁରି ପ୍ରଶାସନ କିଛି ତା ଉପରେ ଆଇନ କାନୁନ ଲଗାଇ ପାରନ୍ତା। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ମହାଳି, ଏଥିଲେ ଆମ ମହାକାଳପଡ଼ା ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଜ୍ଞାନେନ୍ଦ୍ର ମହାନ୍ତି, ଆମ ପାରାଦୀପ ପ୍ରତିନିଧି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି, କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘର ନିକଟରେ ଡଙ୍ଗା ବୁଡ଼ି ହୋଇଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘର ନିକଟରେ ଯେଉଁ ଡଙ୍ଗା ବୁଡ଼ି ହୋଇଛି ଏଥିରେ ପ୍ରଭାତୀ ସ୍ୱାଇଁ ନାମକ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ହୁକିଟୋଲା ବୁଲିବାକୁ ଯାଇ ଫେରୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ନିଖୋଜଙ୍କ ମଧ୍ୟରେ 6 ଜଣ ଶିଶୁ ମଧ୍ୟ ଅଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳୁନାହିଁ ଏବଂ ପିକନିକ୍ କରିବାକୁ ଯାଇଥିଲେ ଏମାନେ ଏବଂ ପିକନିକ୍ରୁ ଫେରିବା ବେଳେ ଏଭଳି ଡଙ୍ଗା ଦୁର୍ଘଟଣା ହୋଇଛି ଏବଂ ଡଙ୍ଗାରେ ପ୍ରାୟ 50 ଜଣ ଲୋକ ସେତେବେଳେ ଥିଲେ ଏବଂ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଛି। କାରଣ ଡଙ୍ଗାରେ 20 ଜଣ ଯାଇପାରିବାର କ୍ଷମତା ଥିବାବେଳେ ଏଥିରୁ 50ରୁ ଅଧିକ ଲୋକ ଏ ଡଙ୍ଗାରେ ଥିଲେ ଏବଂ ଡଙ୍ଗାର ସମସ୍ତ ଯାତ୍ରୀ ଯେଉଁମାନେ ଥିଲେ ପାରାଦୀପ ଭୂତମୁଣ୍ଡେଇ ଅଞ୍ଚଳର ଥିଲେ ଏବଂ ସବୁଠାରୁ ବଡ଼ କଥା ଯେ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ କିମ୍ବା ଅନ୍ୟ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା, ଯାହାକି ଯଦି ସୁରକ୍ଷା ବ୍ୟବସ୍ଥା ଥାଆନ୍ତା ହୁଏତ ଏତେ ବଡ଼ ଅଘଟଣକୁ ରୋକାଯାଇ ପାରିଥାନ୍ତା, ହୁଏତ କିଛି ଜୀବନ ଅଧିକ ବଞ୍ଚେଇ ପାରିଥାନ୍ତା। କିନ୍ତୁ କେନ୍ଦ୍ରାପଡ଼ା ହୁକୁଟୋଲା ବତୀଘର ନୌକା ଦୁର୍ଘଟଣାରେ ବର୍ତ୍ତମାନ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ ଲେଖିଛନ୍ତି, ମହାନଦୀ ମୁହାଣରେ ନିପାଣିଆ ନିକଟରେ ଡଙ୍ଗା ବୁଡ଼ିବା ଖବର ଶୁଣି ମୁଁ ମର୍ମାହତ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଖୋଜ ଥିବା ଯାତ୍ରୀ ସୁରକ୍ଷିତ ଉଦ୍ଧାର ହେବେ ବୋଲି ସେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିବା ମଧ୍ୟ ଲେଖିଛନ୍ତି। ଏବଂ ବର୍ତ୍ତମାନ ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ହୁକିଟୋଲା ନୌକା ଦୁର୍ଘଟଣାରେ ବର୍ତ୍ତମାନ ସେ ଶୋକ ବ୍ୟକ୍ତ କରିଛନ୍ତି ଟ୍ୱିଟର ମାଧ୍ୟମରେ ଏବଂ ସେ ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଏହି ଖବର ଶୁଣି ସେ ଖୁବ୍ ବ୍ୟସ୍ତ ହୋଇଥିବା ବେଳେ ଏସ୍ଆର୍ସିଙ୍କୁ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମକୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା ମଧ୍ୟ ଲେଖିଛନ୍ତି। ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଯେ ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିବା ସହ ଏସ୍ଆର୍ସିଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର କାମ କେମିତି ସୁରୁଖୁରୁରେ ହୋଇପାରିବ ଏବଂ ଅଧିକରୁ ଅଧିକ ମାତ୍ରାରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘର ନିକଟରେ ଯେଉଁ ଡଙ୍ଗା ବୁଡ଼ି ହୋଇଛି ଏଥିରେ ପ୍ରଭାତୀ ସ୍ୱାଇଁ ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ 8 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ତ ବୁଲେଟିନ୍ ୱେଟ୍ ରଖୁଛୁ, ଏପରି ସିଟି ବୁଲେଟିନ୍। ନମସ୍କାର।